Ja, Gulag hier, der Gulag hier. Hi friends, good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ବହୁତ ଭଲ ଥିବେ। ତ ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ, ଆମେ ଯାଉଛୁ ମାନେ ଆମ ଗାଁରୁ ମାମୁଁ ଘରକୁ, ମାନେ ମୋ ଶାଶୁଙ୍କ ବାପ ଘର, ମାନେ ଆମ ଅଜାଙ୍କ ଘର ହେବ। ତ ଆମେ ଯାଉଛୁ, ବୁଲିକି ଆସିଯିବୁ, କାହିଁକିନା ଆମର ସନ୍ଧ୍ୟାବେଳେ ଅଛି ମେହେନ୍ଦି ରସମ କରିବୁ ଭାବିଛୁ। ପ୍ଲାନ୍ ତ ନଥିଲା ସେମିତି କିଛି, ତ ଭାବିଲୁ ଛୋଟ ମୋଟ ଯାହା ବି ହଉ ଟିକେ ଏନ୍ଜୟ କରିଦେବା। ତ ସେଥିପାଇଁ ଆମେ ଯାଉଛୁ, ମାନେ ମୋ ପୁତୁରା ଆଉ ଲୁମା, ମୁଁ ଆଉ ବୋଉ, ତ ଅଜା ଘର ଟିକେ ବୁଲି ବୁଲିକି ଆସିବୁ। ତ ଆପଣ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟରେ ଅଛି ଆମର ମେହେନ୍ଦି ରସମ କେମିତି କ'ଣ ହେଉଛି। ତ ଏବେ ମୁଁ ରହୁଛି, ଟାଟା। ମାଇଁ ହାଇ କରିଦିଅ। ଇଏ ହେଉଛନ୍ତି ଆମ ମାଇଁ, ଆମେ ଆଜି ଆମ ମାମୁଁ ଘରକୁ ଆସିଛୁ ବୁଲିବା ପାଇଁ। ମାମୁଁ ଘର ମାନେ ମୋ ଶାଶୁଘର ପଟରେ ଆମ ଅଜାଙ୍କ ଘର, ଆଉ ଏଠି ମାଇଁ, ଲୁମା, ଲିକୁନ, ଏଠି ବୋଉ ଦେଖୁଛନ୍ତି ଆମକୁ, ଆମେ ଭିଡ଼ିଓ କରୁଛୁ। ଆଉ ଆମେ ଏବେ ଆସିକି ପହଞ୍ଚିଲୁ ଘରେ, ରୋଷେଇ ବସେଇ ଚାଲିଛି, ମାଇଁ ଆଉ ବୋଉ କରୁଛନ୍ତି। ଆମେ ଏବେ ଯିବୁ ନଈକୁ, ଯିବା ବୁଲିବା ପାଇଁ ନା, ନଈକୁ ବୁଲିବା ପାଇଁ ଯିବୁ, ଆପଣମାନଙ୍କୁ ସେଠି ଦେଖାଉଛୁ କେମିତି କ'ଣ ହେଉଛି। ତ ଏଇଠି ଆମେ ରହୁଛୁ, ଟାଟା ଫ୍ରେଣ୍ଡସ୍। କ'ଣ ସାହେବେ? ଇଏ ହେଉଛନ୍ତି ଆମର କୁନି ଦିଅର, ଏଠି ଲୁମା, ଆଉ ଆମର ଇଏ ସିକୁ ଲିକୁନ ବସିଛନ୍ତି, ଇଏ ଏଠି ଆଡ୍ ହେଲେ ବଉଳ ଲ ବଉଳ ସାଇଙ୍କ ପାଇଁ। ସାଇ କିଛି ନ କହିଲେ ମୁଁ ତ ଦେବିନି ଚକୋଲେଟ୍। ସାଇ ଭାଇ କ'ଣ କୁହ? ଏଇଠି ସବୁ ଆମର ବସିଛନ୍ତି, ଚକୋଲେଟ୍ ଖାଉଛୁ। ଆଉ ସାଇ ଭାଇ ଏଇଠି ଅନଲାଇନ୍ କ୍ଲାସ୍ କରୁଛନ୍ତି, ଫୋନ୍କୁ ଧରିକି ପାଠ ନାହିଁ, ସେମିତି ଖାଲି ମିଛଟାରେ ପ୍ରେଜେଣ୍ଟ ସାର୍ ନା କ'ଣ ସାଇ ସେ ତ। ହଁ, ଆଉ ଏଇଠି ଆମର ଚୁଲିରେ ଭାତ ବସିଛି, ଆଉ ଏଇଟା ହେଉଛି ଅଜାଙ୍କର ବାରି ପଟଟା, ଏଇଟା ଆମର ଧାନ ଅମଳ ହେଉଛି। ହେଉଛନ୍ତି ଆମ ଆଈ, ଆଈ ହାଇ କରିଦିଅ, ହାଇ କରୁନ। ଏଇଠି ସାଇ ଭାଇ, ସାଇ କ'ଣ କରୁଛ? ସିଏ ପୁରା ବ୍ୟସ୍ତ। ଆଉ ଏଇଠି ଆମର ମାଇଁ, ମାଇଁ ହାଇ କର। ଏଇଠି ରୋଷେଇ ଚାଲିଛି, ହଁ ଦେଖାଯାଉଛି, ଏଇଠି ବୋଉ ରୋଷେଇ କରୁଛନ୍ତି। ଆମର ଏଇଠି ରୋଷେଇ ହେଉଛି, ଏଠି ଆଇଁଷ ହୁଏ, କିନ୍ତୁ ଆଜି ଆମର ରୋଷେଇ କରୁଛୁ। ଆମ ରୋଷେଇ ଘର ସେଇଠି ଅଛି, ମୁଁ ରୋଷେଇ ଘର ଦେଖାଇ ଦେଉଛି। ଏଇଟା ମୋ ରୋଷେଇ ଘର, ଏଇଠି ରୋଷେଇ ହୁଏ, ସେଇଠି ଆଇଁଷ ହୁଏ କେବଳ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ନଈ ବୁଲିବା ପାଇଁ ଯିବୁ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଆମ ଅଜାଙ୍କର ଘର, ଆଉ ଏଇଟା ଖଳା ଯେଉଁଠି ଧାନ ଫାନ ସବୁ ଅମଳ କରନ୍ତି, ଆଉ ସେଇଟା ବଡ଼ ଅଜା, ସାନ ଅଜା, ଏମିତି ଅଜାଙ୍କର ଭାଇ ବୁରା ସବୁ ଏଠି ଗୋଟାଟି ଅଛନ୍ତି ସେମାନେ। ତ ଏବେ ଚାଲନ୍ତୁ ଯିବା, ଆମେ ଦେଖିବା ନଈ। ତ ମୁଁ କେବେ ନଈକୁ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୁଲିବା ପାଇଁ। ତ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି ନଈକୁ ଯାଇକି କେମିତି କ'ଣ। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଇ ଧରିକି ନେଇଯ, ରହିବେ।
ଦେଖିପାରୁଥିବେ ଏ ଆମେ ମାମୁଘର ଗାଁ ନଈ ବୁଲୁଛୁ ଏବେ ସମସ୍ତେ। ତ ବହୁତ ବଢ଼ିଆ ସୁନ୍ଦର ଜାଗାଟା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି ଏଠିକି। ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଦେଖନ୍ତୁ ଜାଗାଟାକୁ, ପୁରା ବହୁତ ବଢ଼ିଆ ଜାଗା ହେଇଛି ଫଟୋ ଫଟୋ ଉଠାଇବା ପାଇଁ। ମନ୍ଦିର ତିଆରି କରୁଛନ୍ତି, ଏଇଟା କ'ଣ କରୁଛୁ? ପାଣି ବାହାରୁଛି, କ'ଣ ପାଣି ବାହାରେ? କାହିଁକି ପାଣି ବାହାରେ? ପିଲାମାନେ ସବୁ ବାଲିରେ ସବୁ ମନ୍ଦିର ବନଉଛନ୍ତି, ଖେଳୁଛନ୍ତି। ଏଠି ଆମର ରିଲ୍ ଚାଲିଛି ଛୁଆମାନଙ୍କର, କେମିତି କ'ଣ କରୁଛନ୍ତି ମୁଁ ଦେଖାଉଛି। ତ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ମାଛ ହେଲେ ଆମେ ବେସର, ଏ ଝିଅକେ ରାଉଛି କେ? ସେ ଗୁଆ ଘିଅ ଗୁଆ ଘିଅ, ସେ ଗୁଆ ଘିଅ ଗୁଆ ଘିଅ। ଆମର ପୁରା ବହୁତ ସାରା ଫଟୋ ଉଠେଇଲୁ, ତାପରେ ଭିଡିଓ ମଧ୍ୟ ବନେଇଲୁ। ଆଉ କେତେବେଳେ ଆମେ ଆସିଲାଣି, କିନ୍ତୁ ଏଇଠୁ ଯିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ପାଗଟା ବି ମସ୍ତ ପାଗଟା ହେଇଛି, ତ ଦେଖୁଥିବେ ଚୁଟି ଗୁଡ଼ା ବି ପବନରେ ଉଡ଼ି ଉଡ଼ି ଭୂତ ଭଳିଆ ହେଇଗଲାଣି ଚୁଟି ଗୁଡ଼ାକ। ତ ଏଇଠି ଆମର ସାଇ ବନେଇଥିଲେ ସେଇଠି, ସେ ସବୁ ତାକୁ ବି ଭାଙ୍ଗି ସାରିଲେଣି। ତ ଏବେ ଆମେ ଚାଲିଲୁ ଘରକୁ ଯିବା, କ'ଣ କେମିତି ଖାଇବା ପିଇବା ହେଉଛି ଦେଖିବା, ତାପରେ ଆମେ ପୁଣି ଫେରିଯିବୁ ଘରଟିକୁ। ତାପରେ ସନ୍ଧ୍ୟାରେ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଏଇଠି ଆମର ଆଈ ପାନ ଭାଙ୍ଗୁଛନ୍ତି ମୋ ପାଇଁ, ଲୁମାଙ୍କର ଭଙ୍ଗା ସରିଲାଣି, ଲୁମା ଏବେ ଖାଇଲେ ମିଠା ଆଉ ସେ ଯୋଉ ଧନିଆ ଧନିଆ ସେତିକି। ଗ୍ରାଣ୍ଡମଦର ଦେବର ଦୁଇଟା, ଚିତର ଗୋଟାଏ, ଆଉ ଇଆର ଗୋଟାଏ, କଣ ଜୁଅ କେତେଟା ସକାଳୁ ଦୁଇ ଘଣ୍ଟା ଉଠେଇଛୁ କହିଲେ କଣ ହବ? ଗୁଡ୍ ଇଭିନିଙ୍ଗ, କେମିତି ଅଛନ୍ତି ସମସ୍ତେ? ତ ଆମର ଆଜି ହଳଦୀ ରସମ କରୁଛୁ, ମାନେ ଛୋଟ ମୋଟରେ ହେଉଛି, ଗାଁରେ ତ ବାହାଘର ଅଛି ଜାଣିଥିବେ, ଗାଁ ବାହାଘର କେତେ ମଜା ହୁଏ। କାଲି ବାହାଘର ଅଛି, ତ ଆଜି ଆମର ହଳଦୀ ରସମ ବି ହେବ। ତ ଆମର ହଠାତ୍ ପ୍ରୋଗ୍ରାମ୍ କରିଲୁ, ଏମିତି ଭାବିଲୁ ଚାଲ ସମସ୍ତେ ଟିକେ ମଜା କରିବା। ତ ଏବେ ଆମର ହଳଦୀ ରସମ ହେବ, ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓ। ଏଠି ଅପା ବିଜୁ ଅପା ହାଇ କର।
दिल लगी तेरे दिल को दिल लगी ना लगे दिल लगी तेरे दिल।